ବର୍ତ୍ତମାନ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ହେଉଛନ୍ତି ବିଧାୟକ କର୍ମପୁର ବିଧାୟକ ଶ୍ରୀ ପ୍ରଦୀପ ତିୱାରୀ। ଆଜ୍ଞା, ଆମର ଯେଉଁ ପୂର୍ବତନ କଂଗ୍ରେସ ବିଧାୟକ ସୁବଲ ସାହୁଙ୍କ ଦେହାନ୍ତ ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଧର୍ମପତ୍ନୀଙ୍କୁ ବିଜେଡ଼ି ତରଫରୁ ଯେଉଁ ପ୍ରାର୍ଥୀ ଭାବରେ ଛିଡ଼ା କରାହେଇଛି, ଏ ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁବଲ ସାହୁ, ଯିଏକି ଜଣେ ଜନପ୍ରିୟ ବିଧାୟକ ବିଜେପୁର ଅଞ୍ଚଳର, ଏବଂ ସେ ତିନିଥର ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳଙ୍କ ସରକାର ବିରୁଦ୍ଧରେ ଅହରହ ସଂଗ୍ରାମ ବିଧାନସଭାରେ ଏବଂ ବିଧାନସଭା ବାହାରେ କରିଥିଲେ। ସୁବଲ ସାହୁଙ୍କର ଦେହାନ୍ତ ପରେ କେହି ଆଶା ଏବଂ କଳ୍ପନା ମଧ୍ୟ କରିନଥିଲେ ଯେ ତାଙ୍କର ପରିବାର ଲୋକେ, ବୋଧ ହୁଏ ସୁବଲ ସାହୁଙ୍କର ଆତ୍ମା ଯେଉଁଠିଥିଲେ କି ତାଙ୍କ ମନରେ କଷ୍ଟ ହେଉଥିବ, ତାଙ୍କୁ ସେ ଆତ୍ମା କଷ୍ଟ ହେଉଥିବ ଯେ ତାଙ୍କର ଦେହାନ୍ତ ପରେ ତାଙ୍କର ପରିବାର ଲୋକେ ଯାହା ଯିଏ ତାଙ୍କର ଚିରଶତ୍ରୁ ଥିଲା ଯେଉଁ ଦଳ, ସେ ଦଳରେ ବିଜୁ ଜନତା ଦଳରେ ସାମିଲ ହେଲେ। ବିଜୁ ଜନତା ଦଳ ବିଜେଡ଼ି ଗଲା ଚିନ୍ତା କରୁଛନ୍ତି ଯେ ତାଙ୍କ ପରିବାର ସୁବଲ ସାହୁଙ୍କ ସ୍ତ୍ରୀକୁ ପ୍ରାର୍ଥୀ କଲେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ସିମ୍ପାଥି ଭୋଟ ମିଳିବ, ସିମ୍ପାଥି ଭୋଟ ଆଧାରରେ ବିଜେଡ଼ି ସେଥିରେ ବାଇ ଇଲେକ୍ସନରେ ବିଜେପୁରରେ ବିଜୟ ଲାଭ କରିବ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେଉଁ ବିଜୁ ଜନତା ଦଳର ଲୋକେ ଏତେ ବାହା ବାହା ନଉଥିଲେ ଯେ ନବୀନ ପଟ୍ଟନାୟକଙ୍କ ନାଁରେ, ନବୀନ ପଟ୍ଟନାୟକଙ୍କ ଛବିରେ ଓଡ଼ିଶାରେ ଭୋଟ ଅଛି, ତେବେ ନବୀନ ପଟ୍ଟନାୟକଙ୍କ ଛବି ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ବିଜେଡ଼ି ନିର୍ବାଚନ ନ ଲଢ଼ି ସିମ୍ପାଥି ଆଧାରରେ କାହିଁକି ନିର୍ବାଚନ ଲଢ଼ୁଛି? ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଲୋକେ ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକେ ଏହାକୁ ଗ୍ରହଣ କରୁନାହାନ୍ତି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ତାଙ୍କର ପରିବାର ବିଜେଡ଼ିରେ ସାମିଲ ହେଲେ, ଏବଂ ତା ପଛରେ ଅନେକ ଆଲୋଚନା ତର୍ଜମା ଚାଲିଛି, ଲୋକେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏବଂ ମୋତେ ଲାଗୁନାହିଁ ଯେ ବିଜେଡ଼ିରୁ ସେ ପ୍ରାର୍ଥୀ ହେଲା ପରେ ସିମ୍ପାଥି ଭୋଟ ସେ ପାଇବେ। ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 91,000 ଭୋଟ ସେଠି ପାଇଥିଲା, 45,000 ଭୋଟ ବିଜେଡ଼ି ପାଇଥିଲା, ଏବଂ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସମର୍ଥନ ଅଛି, ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମେ ଦୃଢ଼ ଆଶା ହେଲେ ସେଇଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରୁ ଯେଉଁ ଭାରତୀୟ ଜନତା ପାର୍ଟିରୁ କହିଆସୁଥିଲେ କଂଗ୍ରେସ ମୁକ୍ତ ଓଡ଼ିଶା, ତ ଯେହେତୁ ସୁବଳ ସାହୁ କଂଗ୍ରେସ ପ୍ରାର୍ଥୀ ଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ଯେଉଁ ବିଜେଡ଼ିରୁ ପ୍ରାର୍ଥୀ ଭାବେ ଛିଡ଼ା କରାଗଲା, ତ କଂଗ୍ରେସ ଦଳ ପାଇଁ କ'ଣ ପ୍ରଭାବଟା ପଡ଼ିଥିବ? ଦେଖନ୍ତୁ, କଂଗ୍ରେସ ଦଳର ଲୋକେ ତ ଆଶ୍ଚର୍ଯ୍ୟ ସୂଚିତ ହେଉଛନ୍ତି ଏବଂ ଭୋଟରମାନେ କଂଗ୍ରେସ ଭୋଟରମାନଙ୍କ ପ୍ରତି ଏହା ବିଶ୍ୱାସଘାତକତା ବୋଲି ସେମାନେ କହୁଛନ୍ତି। କେବଳ କଂଗ୍ରେସ ଭୋଟର ନୁହେଁ, ସେଠି ସାଧାରଣ ଲୋକେ ଯେଉଁମାନେ ଭୋଟ ଦେଇଥିଲେ ବିଜେଡ଼ି ବିରୋଧରେ ଭୋଟ ଦେଇଥିଲେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଭୋଟ ଦେଇଥିଲେ, ସରକାର ବିରୋଧରେ ଭୋଟ ଦେଇଥିଲେ, ସେମାନେ ଭାବୁଛନ୍ତି ତାଙ୍କ ପ୍ରତି ଚରମ ବିଶ୍ୱାସଘାତକତା କରାଯାଇଛି ଏବଂ ବୋଧ ହୁଏ ସୁବଲ ସାହୁ ବଞ୍ଚିଥିଲେ ଏଭଳି ବିଶ୍ୱାସଘାତକତା ସେମାନେ ହୋଇନଥାନ୍ତେ। ଆଉ ଯେଉଁ ସିମ୍ପାଥି କହୁଛନ୍ତି, ସେ ସିମ୍ପାଥି ବିଜେଡ଼ି ଯେଉଁ ଆଶା କରିଛି, ସେ ସିମ୍ପାଥି ଭୋଟ ସେ ଗେନ୍ କରିପାରିବ ନାହିଁ। କଂଗ୍ରେସ ଦଳ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଅଛି ଦଳ ଭିତରେ ଏବଂ ଭୋଟରମାନଙ୍କ ଭିତରେ। ବିଜେପୁରରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ପାର୍ଟି ଚଳିତ ଢଙ୍ଗରେ ତା'ର ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ରହିଛି ନିର୍ବାଚନ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଆସିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ହୋଇଥିବ। କିନ୍ତୁ ବିଜେପି ନିର୍ବାଚନ ମଣ୍ଡଳୀରେ ବି ଯେହେତୁ 91,000 ଭୋଟର ପଦ୍ମପୁର ଚିହ୍ନରେ 6 ମାସ ତଳେ ଭୋଟ ଦେଇଛନ୍ତି, ଆମେ ଦୃଢ଼ ଆଶା ରହି ସେମାନେ ନିଶ୍ଚିତ ରୂପେ ଭୋଟ ଦେବେ ଏବଂ ତୃଣମୂଳ ସ୍ତରର ସଂଗଠନ ବୁଥ୍ ଲେବୁଲ ଭାରତୀୟ ଜନତା ପାର୍ଟି ସଂଗଠନର କାର୍ଯ୍ୟକ୍ରମକୁ ଏତେ ବ୍ୟାପକ କରିଛି ଏବଂ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ବିଜେପିର ଓଡ଼ିଶା ଲୋକେ ଯେଉଁ ଗୋଟେ ବିକଳ୍ପ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ଦେଖିଛନ୍ତି, ବିକଳ୍ପ ଦଳ ହିସାବରେ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ହିସାବରେ ଭାରତୀୟ ଜନତା ପାର୍ଟି ବିଜେପି ନିର୍ବାଚନ ମଣ୍ଡଳୀରେ ଜିତିବ ଏ ଆଶା ଏବଂ ବିଶ୍ୱାସ ଆମେ ରଖିଛୁ।